ଉପକୃତ ହେଉଥିବା ସମସ୍ତ ଲର୍ଣ୍ଣର୍ସକୁ ସ୍ୱାଗତମ। ଆମେ ପୂର୍ବ କ୍ଲାସ୍ରୁ ଗଣତନ୍ତ୍ର ବିଷୟରେ ଜାଣିଥିଲୁ ବା ଶିଖିଥିଲୁ। ଏବେ ଆସ ଜାଣିବା ସେଇ ଗଣତନ୍ତ୍ରକୁ ପରିଚାଳିତ କରୁଥିବା ରାଜନୈତିକ ଦଳ ବିଷୟ ଉପରେ। ପିଲାମାନେ, ରାଜନୈତିକ ଦଳ କହିଲେ କେତେକ ସମଭାବାପନ୍ନ ବ୍ୟକ୍ତିମାନଙ୍କର ସମଷ୍ଟି, ଯେଉଁମାନେ କି ସମାଜର ସାମାଜିକ, ଅର୍ଥନୈତିକ, ରାଜନୈତିକ ତଥା ସାମାଜିକ ସମସ୍ୟା ଗୁଡ଼ିକର ଉତ୍ପତ୍ତି ଓ ସମାଧାନ ନିମିତ୍ତ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ସଂଗଠିତ ହୋଇଥାନ୍ତି, ତାହାକୁ ରାଜନୈତିକ ଦଳ କୁହାଯାଏ। ଏହି ରାଜନୈତିକ ଦଳ ପ୍ରଥମେ 1640 ମସିହା ସମ୍ରାଟ ଚାର୍ଲସ ପ୍ରଥମଙ୍କ ସମୟରୁ ଇଂଲଣ୍ଡରୁ ସୃଷ୍ଟି ହୋଇ କ୍ରମଶଃ ଏହା ଊନବିଂଶ ଶତାବ୍ଦୀରେ ଅଧିକ ବିକଶିତ ହୋଇବାରେ ଲାଗିଛି। ବିଧିବଦ୍ଧ ଭାବେ ଆଧୁନିକ ରାଜନୈତିକ ଦଳ ଆମେରିକାରୁ ସର୍ବପ୍ରଥମେ ସୃଷ୍ଟି ହୋଇଥିଲା ବୋଲି ଜଣାପଡ଼େ, କାରଣ ସାର୍ବଜନୀନ ମତଦାନ ବ୍ୟବସ୍ଥା ପ୍ରଥମେ ଆମେରିକାରେ ହିଁ ପ୍ରଚଳିତ ହୋଇଥିଲା। ଏହାକୁ ଅଧିକ ବୁଝିବାକୁ ଯାଇ ବିଭିନ୍ନ ରାଜନୈତିକ ଦାର୍ଶନିକ ମାନେ ବିଭିନ୍ନ ସଂଜ୍ଞାମାନ ପ୍ରଦାନ କରିଛନ୍ତି। ସିଗମଣ୍ଡ ନ୍ୟୁମାନଙ୍କ ମତରେ ରାଜନୈତିକ ଦଳଗୁଡ଼ିକ ଆଧୁନିକ ରାଜନୀତିର ଜୀବନରେଖା। ଗେଟେଲ କହିଛନ୍ତି, କେତେକ ନାଗରିକ ଯଦି ଊଣା ଅଧିକ ସଂଗଠିତ ହୋଇ ରାଜନୈତିକ ସଂସ୍ଥା ରୂପେ କାର୍ଯ୍ୟ କରନ୍ତି ଏବଂ ଭୋଟ କ୍ଷମତା ପ୍ରୟୋଗ କରି ସରକାରଙ୍କୁ ନିୟନ୍ତ୍ରଣ ନିମିତ୍ତ ଲକ୍ଷ୍ୟ ରଖିଥାନ୍ତି, ତାହାକୁ ରାଜନୈତିକ ଦଳ କୁହାଯାଏ। ସେହିପରି ଏଡମଣ୍ଡ ବର୍ଗଙ୍କ ମତରେ ଯଦି ଦଳେ ଲୋକ କୌଣସି ଏକ ସର୍ବସମ୍ମତ ନୀତି ଦ୍ୱାରା ସମ୍ମିଳିତ ଚେଷ୍ଟାରେ ଜାତୀୟ ସ୍ୱାର୍ଥ ନିମିତ୍ତ ଏକତ୍ରିତ ହୁଅନ୍ତି, ତାହାକୁ ରାଜନୈତିକ ଦଳ କୁହାଯାଏ। ଆଧୁନିକ ରାଜନୀତି ବିଶାରଦ ମାରିସ୍ ଡ୍ୟୁବର୍ଗରଙ୍କ ବିଚାରରେ ରାଜନୈତିକ ଦଳଗୁଡ଼ିକ ହେଉଛି ଗୋଟିଏ ରାଜନୈତିକ ବ୍ୟବସ୍ଥାର କ୍ଷମତା ହାସଲ ଓ ପ୍ରୟୋଗ କରିବା ଉଦ୍ଦେଶ୍ୟରେ ସଂଗଠିତ ବର୍ଗ ବା ଗୋଷ୍ଠୀ। ଲାଉଏଲଙ୍କ ମତରେ ରାଜନୈତିକ ଦଳଗୁଡ଼ିକ ପବନ ଓ ଜୁଆର ଭଳି ସ୍ୱାଭାବିକ। ଆଚ୍ଛା ପିଲାମାନେ, ଆମେ ଉପରୋକ୍ତ ସଂଜ୍ଞା ବିଶ୍ଳେଷଣ କରିବା, ତାହେଲେ ଜାଣିବା ରାଜନୈତିକ ଦଳଗୁଡ଼ିକ ସମଭାବାପନ୍ନ ଦଳେ ଲୋକ, ନିର୍ଦ୍ଦିଷ୍ଟ ଆଦର୍ଶ, ସାମ୍ବିଧାନିକ ଉପାୟରେ କ୍ଷମତା ହାସଲ, ସାଧାରଣ ସମସ୍ୟା ପ୍ରତି ସଚେତନ, ଜାତୀୟ ସ୍ୱାର୍ଥର ବିକାଶ, ବହୁମତ ଆଦି ବୈଶିଷ୍ଟ୍ୟ ଉପରେ ପର୍ଯ୍ୟବସିତ। ମଣିଷର ରାଜନୈତିକ ବ୍ୟକ୍ତିତ୍ୱର ବିକାଶ କ୍ଷେତ୍ରରେ ଦଳୀୟ ବ୍ୟବସ୍ଥା ଅପରିହାର୍ଯ୍ୟ ହୋଇଥିଲା ବେଳେ ଏହି ଦୃଷ୍ଟିକୋଣରୁ ଡ୍ୟୁଭର୍ଗର 1954 ମସିହାରେ ଦଳୀୟ ବ୍ୟବସ୍ଥାକୁ ବିଭକ୍ତିକରଣ କରିଥିଲେ। ସେଗୁଡ଼ିକ ହେଲା ଏକଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା ଏବଂ ବହୁଦଳୀୟ ବ୍ୟବସ୍ଥା। ଏକଦଳୀୟ ବ୍ୟବସ୍ଥା, ଯେଉଁ ରାଷ୍ଟ୍ରରେ ଗୋଟିଏ ମାତ୍ର ଦଳକୁ ସାମ୍ବିଧାନିକ ସ୍ୱୀକୃତି ମିଳିଥାଏ ଏବଂ ସେହି ଦଳ ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଥାଏ, ତାହାକୁ ଏକଦଳୀୟ ବ୍ୟବସ୍ଥା କୁହାଯାଏ, ଯାହା ଚୀନ, ସୋଭିଏତ ରୁଷ, ପୋଲାଣ୍ଡ ଆଦି ରାଷ୍ଟ୍ରରେ ଦେଖାଯାଏ। ଦୁଇ ଦଳୀୟ ବ୍ୟବସ୍ଥା, ଯେଉଁ ରାଷ୍ଟ୍ରରେ ମାତ୍ର ଦୁଇଟି ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ରାଷ୍ଟ୍ର ଶାସନ ବ୍ୟବସ୍ଥାରେ ଅଂଶୀଦାର ହୋଇଥାନ୍ତି, ତାହାକୁ ଦୁଇ ଦଳୀୟ ବ୍ୟବସ୍ଥା କୁହାଯାଏ। ଏହା ବର୍ତ୍ତମାନ ଇଂଲଣ୍ଡ, ଆମେରିକା, କାନାଡା, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ ହେଉଛି। ବହୁଦଳୀୟ ବ୍ୟବସ୍ଥା କହିଲେ ଦୁଇରୁ ଅଧିକ ରାଜନୈତିକ ଶାସନ ଦଳ ଯେଉଁ ରାଷ୍ଟ୍ରରେ ସରକାରୀ ଶାସନ ବ୍ୟବସ୍ଥାରେ ଭାଗ ନେବାକୁ ବୁଝାଏ, ତାହାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ଏହା ବର୍ତ୍ତମାନ ଭାରତ, ଡେନମାର୍କ ଏବଂ ଇଟାଲୀ, ପାକିସ୍ତାନ ଆଦି ଦେଶମାନଙ୍କରେ ଦେଖାଯାଏ। ତ ପିଲାମାନେ, ଆଜିର ବିଷୟବସ୍ତୁ ଥିଲା ଦଳୀୟ ବ୍ୟବସ୍ଥା। ଆମେ ପ୍ରଥମେ ଜାଣିଲୁ ଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝାଯାଏ, ଦଳୀୟ ବ୍ୟବସ୍ଥାର ସଂଜ୍ଞା ସବୁ ଜାଣିଲୁ, ଦଳୀୟ ବ୍ୟବସ୍ଥାକୁ ବିଭକ୍ତିକରଣ କରାଯାଇଛି, ତିନି ଭାଗରେ ବିଭକ୍ତି କରାଯାଇଛି, ସେ ବିଷୟରେ ଜାଣିଲୁ ଏବଂ ଆଗାମୀ ଅଧ୍ୟାୟରେ, ଆଗାମୀ କ୍ଲାସରେ ଆମେ ଜାଣିବୁ ଯେ ଭାରତରେ ଦଳୀୟ ବ୍ୟବସ୍ଥାର ଲକ୍ଷଣ, ଭାରତରେ ଆମର ଯେଉଁ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ହେଉଛି, ସେଇ ଦଳୀୟ ବ୍ୟବସ୍ଥା ଗୁଡ଼ିକର ଶାସନ ପ୍ରଣାଳୀ କିଭଳି ଆମ ଶାସନକୁ ପରିଚାଳିତ କରୁଛି, ସେ ବିଷୟରେ ଜାଣିବୁ। ତେବେ ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ ଜାଣିବା ପାଇଁ ଭିଡ଼ିଓ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ଥାଉ। ରହିଲି, ଜୟ ଜଗନ୍ନାଥ।